ସାଙ୍ଗମାନେ, 1990 ମସିହାରେ ପୁଅଟି ଦଶମ ଶ୍ରେଣୀ ଫାଷ୍ଟ ଡିଭିଜନରେ ପାସ୍ କଲା ଆଉ ଖୁସିରେ ବାପା ମାଆଙ୍କ ଛାତି କୁଣ୍ଢେମୋଟ ହୋଇଗଲା। ହେଲେ ପାଖ ପଡ଼ିଶା ଘର ପୁଅଟି ଫେଲ୍ ହୋଇଗଲା ବୋଲି ତାକୁ କେତେ ଗାଳି ଶୁଣିବାକୁ ପଡ଼ିଥିଲା। ହେଲେ ଆଜି ସେହି ଫେଲ୍ ହୋଇଯାଇଥିବା ପୁଅଟି ଜମିରେ ଚାଷ କାମ କରୁଛି, ଟ୍ରାକ୍ଟରଟିଏ କରି ବାପା ମା ଆଉ ସ୍ତ୍ରୀ ପିଲାଙ୍କ ସହ ଗାଁରେ ବେଶ ହସ ଖୁସିରେ ଅଛି। ଆଉ ଫାଷ୍ଟ ଡିଭିଜନରେ ପାସ୍ କରିଥିବା ସେହି ଶିକ୍ଷିତ ପୁଅଟି ଆଜି ଗୋଟିଏ ବଡ଼ ଚାକିରି କରି ସହରରେ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ରହୁଛି। ଗାଁଠୁ ଦୂରରେ, ବାପା ମାଆଙ୍କଠୁ ଅଲଗା ହୋଇ ସହରରେ ସ୍ତ୍ରୀ ପିଲାଙ୍କୁ ଧରି ବେଶ ଖୁସିରେ ଅଛି। ଏପଟେ ପରିଣତ ବୟସରେ ବୁଢ଼ୀ ମା ଜଣଙ୍କ ଚୁଲି ଫୁଙ୍କି ରୋଷେଇ କରି ଖାଉଛି। ଦେହରେ ଶକ୍ତି ନାହିଁ, ହେଲେ କୂଅରୁ ପାଣି କାଢ଼ି ଗାଧଉଛି। ଏପଟେ ଚାକିରିଆ ପୁଅର ସ୍ତ୍ରୀ ବାଥରୁମରେ ସୁଇଚ୍ ଚିପି ବେଶ ଆନନ୍ଦରେ ଗାଧଉଛି। ତେବେ ଆପଣ କୁହନ୍ତୁ, ପ୍ରକୃତରେ ଶିକ୍ଷିତ କିଏ ଆଉ ମୂର୍ଖ କିଏ? ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଉଚ୍ଚ ଶିକ୍ଷିତ କେବେ ଘରେ ରୁହେ ନା, ଆଉ ମୂର୍ଖ ଅବା ଅଳ୍ପ ପାଠୁଆ କେବେ ଭଡ଼ା ଘରେ ରୁହେ ନା। କଥା ମୋର, ବିଚାର ଆପଣମାନଙ୍କର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।